अग्निशम भाई मान पूरा पानी व्यवस्था दिए बर्तमान अग्निदंड निर्माण कार्यक्रम सरला कारिकर समाप्ति घटी तृतीय पर्व प्रथम पर्व ढोलिया मानकर मेलनार पर्व द्वितीय माँ कालींकर मेलनार पर्व एवं तृतीय देवदेव महादेवंकर मेलनार पर्व कारिका भाई से
ହାଟର ମିଳନ ଘଟିବ, ଯାହାକୁ ପାଇ ଅସହ୍ୟ ହେଉଥିବା ଦଣ୍ଡମାନେ ସବୁ ସମୟ ସରିଲା। ବର୍ତ୍ତମାନ ଆମର ଭୋଗ ହାଟର ମିଳନ ପୁରା ମିଳନ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି ହେଲା। ଠିକ ଅଛି, ବର୍ତ୍ତମାନ ଭୋଗ ହାତ ରଖୁଆ ଦଣ୍ଡ ଛାଡ଼ି ଅନ୍ୟ ଦଣ୍ଡମାନେ ସେ ଜାଗା ଛାଡ଼ିଦିଅନ୍ତୁ। କେବଳ ବର୍ତ୍ତମାନ ସମାପ୍ତ ହେଇଛି। ଭୋଗରଥ ବର୍ତ୍ତମାନ ବିଣାକାର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ବର୍ତ୍ତମାନ ମିଳନ ହେବ। ବିଣାକାର ଭାଇମାନଙ୍କୁ ଅନୁରୋଧ, ସବୁ ଅଷ୍ଟଦଣ୍ଡର ବିଣାକାର ଭାଇମାନଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ବର୍ତ୍ତମାନ 500 ସମସ୍ତେ ସଠିକ ରହି ଏହିଗୁଡ଼ିକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରି ଉଦାର ବିଚାରର ପରିଚୟ ପ୍ରଦାନ କରିଛନ୍ତି। ଇଏ ହେଉଛି ଉତ୍କଳ ପରମ୍ପରା, ଇଏ ହେଉଛି ବିଚାରର କଥା, ଇଏ ହେଉଛି ଭାଗ୍ୟର ଅବସର, ଇଏ ହେଉଛି ରାଷ୍ଟ୍ରସଂଘୀ ମହାମିଳନର ବୈଶିଷ୍ଟ୍ୟତା। ସମସ୍ତଙ୍କୁ ସାଧୁବାଦ ଏବଂ ଭାଇମାନେ ଅହର ଭାବେ ଉଦ୍ୟମ କରୁଛନ୍ତି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ପ୍ରତ୍ୟେକ ଭାଇମାନଙ୍କୁ ବ୍ୟକ୍ତିଗତ ଭାବେ ମୁଁ ଆଭ୍ୟନ୍ତରୀଣ ସେକ୍ରେଟାରୀ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ନିଷ୍ଠା ଆଉ ସମସ୍ତ ଅନୁରୋଧ ଗୋଟେ ଲାଇନରେ ଆମେ ଯିବା।